ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ ମାହାଙ୍ଗା ବ୍ଲକ ସଭାପତି ଅଶୋକ କୁମାର ଜେନା। ମୋର ରାଜ୍ୟର ପଞ୍ଚୁପାଣ୍ଡବ ମହୋଦୟକୁ ନମସ୍କାର, ଜିଲ୍ଲାର ପଞ୍ଚୁପାଣ୍ଡବ ମହୋଦୟକୁ ନମସ୍କାର, ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ନମସ୍କାର ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବା ସମସ୍ତ ବନ୍ଧୁମାନଙ୍କୁ ନମସ୍କାର। ଭାଇମାନେ, ଦୟାକରି ଭିଡ଼ିଓଟି ପୁରା ଦେଖିବେ, ମଝିରେ ସ୍କିପ୍ କରିବେ ନାହିଁ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଭୁଲିବେ ନାହିଁ। ମୁଁ ଯେଉଁ ବ୍ରେକ୍ଡାଉନ୍ ବା ଦୁର୍ଘଟଣା ରୋକିବା ପାଇଁ ଯେଉଁ ଛୋଟ ପ୍ରୟାସଟି ଜାରି ରଖିଛି, ନେକ୍ସଟ ଭିଡ଼ିଓରେ ମୁଁ କହିଥିଲି ବ୍ରେକ୍ଡାଉନ୍ କିପରି ରୋକିବା, ଦୁର୍ଘଟଣା କିପରି ରୋକିବା। ଆଜି ଟ୍ରାଫିକ୍ ନିୟମ ବିଷୟରେ ଆଲୋଚନା କରିବା। ଭାଇମାନେ, ଦେଖନ୍ତୁ, ଆପଣମାନେ ଗଲା ରାସ୍ତାରେ ଯିବା ସମୟରେ ରୋଡ଼ରେ ଏଇ ଗୋଲ ଭଳିଆ ଚିହ୍ନ ଆପଣଙ୍କୁ ମିଳିବ, ତ୍ରିଭୁଜ ଭଳିଆ ଚିହ୍ନ ମିଳିବ, ଚତୁର୍ଭୁଜ ଭଳିଆ ଏ ଚିହ୍ନ ମିଳିବ, ଓଲଟା ତ୍ରିଭୁଜ ଓଲଟା ଅଛି ଦେଖନ୍ତୁ, ଏ ଚିହ୍ନ ବି ଆପଣଙ୍କୁ ରୋଡ଼ରେ ଯିବା ସମୟରେ ମିଳିବ। ଏ ଚିହ୍ନକୁ ସବୁ କ'ଣ କ'ଣ କହନ୍ତି? ଇଏ ଗୋଲ ଚିହ୍ନ ଅଛି, ତାକୁ କ'ଣ କହନ୍ତି? ସେ ଗୋଲ ଚିହ୍ନ ଭିତରେ କ'ଣ କ'ଣ ସବୁ ଆସେ, ସେ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ ଗୋଲ ଚିହ୍ନ ଭିତରେ କି ଆମର ତ୍ରିଭୁଜ କି ଚତୁର୍ଭୁଜ, ଏ ଯେଉଁ ଚିହ୍ନ ସବୁ ରହିଲା, ଏ ଚିହ୍ନ ଭିତରେ ସବୁ କ'ଣ କ'ଣ ଆସେ, ମୁଁ ନେକ୍ସଟ ଭିଡ଼ିଓରେ କହିବି। କିନ୍ତୁ ବର୍ତ୍ତମାନ ଏ ଚିହ୍ନକୁ ସବୁ କ'ଣ ସବୁ କ'ଣ କହନ୍ତି, ଏ ଚିହ୍ନକୁ କ'ଣ କହନ୍ତି ଆଉ ଇଏ ଯେଉଁ ଚିହ୍ନ, ଏ ଯେଉଁ ଚିହ୍ନ ଦେଖୁଛନ୍ତି, ଏ ଚିହ୍ନକୁ କ'ଣ କହନ୍ତି, ଏ ଚିହ୍ନ କେଉଁ କେଉଁ ଜାଗାରେ ଆସେ, ହେଲା, ଆଜି ଏ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଏ ଯେଉଁ ଗୋଲ ଚିହ୍ନ ରହିଛି, ଏ ଗୋଲ ଚିହ୍ନକୁ ଆକୁ କହନ୍ତି ଆଦେଶ। ଏ ଗୋଲ ଚିହ୍ନ ଭିତରେ ଯେଉଁ ସବୁ ସଂକେତ ରହେ, ଏଟାକୁ କୁହନ୍ତି ଆଦେଶ। ଏ ଯେଉଁ ତ୍ରିଭୁଜ ରହିଛି, ଏ ଯେଉଁ ତ୍ରିଭୁଜ ରହିଛି, ଏ ତ୍ରିଭୁଜ ଯେଉଁ ତ୍ରିଭୁଜଟି, ଏଇଟା ରହୁଛି ଚେତାବନୀ। ତ୍ରିଭୁଜ ଚିହ୍ନଟି ଆ ଭିତରେ ଯେଉଁ ଯେଉଁ ଚିହ୍ନ ଗୁଡ଼ା ଆସେ, ଏଇଟା ହେଉଛି ଚେତାବନୀ ଯେ ଆପଣଙ୍କୁ ସେ ଚେତେଇ ଦେଉଛି। ତା ଭିତରେ କ'ଣ କ'ଣ ମାନେ ସଂକେତ ଦିଏ, ଆପଣ ସେ ଚେତେଇ ଦେଉଛି। ଇଏ ଆଦେଶ ଦେବ, ଇଏ ଆପଣଙ୍କୁ ଚେତାବନୀ ଦେବ, ଇଏ ସୂଚନା ଦେବ ଯେ କି ଏ ଯେଉଁ ଚତୁର୍ଭୁଜ ରହିଛି, ଆ ଭିତରେ କେଉଁ କ'ଣ କ'ଣ ସବୁ ଆସିବ, ଇଏ ଆପଣଙ୍କୁ ସୂଚନା ଦେବ। ଏ ଯେଉଁ ଓଲଟା ରହିଲା, ଏଇଟା ହେଲା ଗିଭ୍ we. Give we ମାନେ ଏଇଟା ସାଇଡ଼୍, ମାନେ ଯେକୌଣସି ଗାଡ଼ି ଆସୁ, ତାକୁ ସାଇଡ଼୍ ଦେଇଦିଅ। ଏଇଟା ହେଲା ଆଦେଶ, ଏଇଟା ହେଲା ଚେତାବନୀ, ଏଇଟା ହେଲା ସୂଚନା, ଏଇଟା ହେଲା ଗିଭ୍ we. ଏଇ ଯେଉଁ ଚିହ୍ନ ଦେଖନ୍ତୁ, ଏଇଭଳିଆ ଚିହ୍ନ ଆପଣ ରୋଡ଼ରେ ମିଳିବ। ତାକୁ କହନ୍ତି ଜେବ୍ରା କ୍ରସିଂ ବା ପଥ ଚଲା ରାସ୍ତା। ହେଲା କି? ଜେବ୍ରା କ୍ରସିଂ ବା ପଦଚଲା ରାସ୍ତା। ଇଏ ଯେଉଁ ଚିହ୍ନ ଚିହ୍ନ ରହିଲା, ଇଏ କେବଳ ଟ୍ରାଫିକ୍, ସରି, ସିଟି ଭିତରେ ହିଁ ଏ ସିଗ୍ନାଲଟି ମିଳେ। ଏ ସିଗ୍ନାଲ ନାଁ ହେଲା ଜମ୍ପ କ୍ରସିଂ। ଆପଣମାନେ ଟ୍ରାଫିକ୍ ସିଗ୍ନାଲ ଦେଇଥିବା ସମୟରେ ଯଦି ରେଡ଼୍ ବତି ଆସେ, ଆପଣ ଗାଡ଼ି ଯଦି ଆ ଭିତରେ ରହିଯାଏ, ତାହେଲେ ଆପଣଙ୍କୁ ଫାଇନ୍ ଲାଗିବ। ଏଇଟା କେବଳ, ଏଇଟା ବାହାରେ ମିଳେ ନାହିଁ। ଏଇଟା କେବଳ ସିଟି ଭିତରେ ହିଁ ଏ ସିଗ୍ନାଲଟି ମିଳେ ଟ୍ରାଫିକ୍ ଦିଏରେ। ତେଣୁକରି ଭାଇମାନେ, ଏ ଯେଉଁ ଚିହ୍ନ ସବୁ କହିଲି, ଏସବୁ ବିଷୟରେ ଆ ଭିତରେ ସବୁ କ'ଣ କ'ଣ ଆସେ ଚିହ୍ନ, ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚିନ୍ତ ଭାବରେ ମୁଁ ବନେଇବି। ଭାଇମାନେ, ଭୁଲିବେ ନାହିଁ, ଭିଡ଼ିଓଟିକୁ ପୁରା ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।